ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଗ୍ରହରାଜ ରବିଙ୍କ ରାଶି ପରିବର୍ତ୍ତନ ବିଷୟରେ। ଗ୍ରହରାଜ ରବି ମେଷ ରାଶିରୁ ବୃଷ ରାଶିକୁ ଚଳନ କରିବେ। ରବିଙ୍କର ଏହି ଚଳନ ବିଶେଷ କରି ଅନେକ ଗୁଡ଼ିଏ ରାଶି ପାଇଁ ଶୁଭ ଫଳଦାୟକ ଫଳ ପ୍ରଦାନ କରିବ ଏବଂ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରବିଙ୍କର ଏହି ଚଳନ ଶୁଭକାରକ ରହିବ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ପ୍ରମାଣ ଅଛି ଯେ ଯଦି ନାସ୍ତି ଭାଗ୍ୟ କିଂ କରୋତି କର୍ମ। ଯଦି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ନ ଦିଏ, ଆପଣଙ୍କ ପାଖରେ ଜ୍ଞାନ ରହିଛି, ଆପଣଙ୍କ ପାଖରେ ଧନ ରହିଛି, ଆପଣଙ୍କ ପାଖରେ ବୁଦ୍ଧି ରହିଛି, କିନ୍ତୁ ଯଦି ଭାଗ୍ୟ ଆପଣଙ୍କ ସାଥ ନ ଦିଏ, ତେବେ ଆପଣ କୌଣସି କ୍ଷେତ୍ରରେ ସଫଳତା ଲାଭ କରିପାରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଭାଗ୍ୟ ବିଷୟରେ ଜାଣିବାକୁ ଚାହାନ୍ତି ବା ଆପଣ ଆପଣଙ୍କ ଜୀବନରେ ବ୍ୟବସାୟ କ୍ଷେତ୍ରରେ ଦୁଃଖ ଭୋଗୁଛନ୍ତି, କର୍ମ କ୍ଷେତ୍ରରେ ଦୁଃଖ ଭୋଗୁଛନ୍ତି ବା ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖ ଭୋଗୁଛନ୍ତି ବା ଶିକ୍ଷା କ୍ଷେତ୍ରରେ ଆପଣ ଯେତିକି ପରିଶ୍ରମ କରୁଛନ୍ତି ସେତିକି ଫଳ ପାଇପାରୁନାହାନ୍ତି ବା ଆପଣ ସନ୍ତାନ ସନ୍ତତି ପାଇଁ ଚିନ୍ତିତ ଅଛନ୍ତି ବା ଆପଣ ନୂଆ ଘରଟିଏ କରିବାକୁ ଚାହୁଁଛନ୍ତି ବା ଦୂରଯାତ୍ରା କରିବାକୁ ଇଚ୍ଛା ରଖୁଛନ୍ତି, କିନ୍ତୁ ଭାଗ୍ୟ ଆପଣଙ୍କୁ ସାଥ ଦେଉନି, ଏ ପରିସ୍ଥିତିରେ ଆପଣ ଯଦି ନିଜ ଜନ୍ମକୁଣ୍ଡଳୀ ବିଚାର କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଯେଉଁମାନେ ଜ୍ୟୋତିଷ ଶିକ୍ଷା କରିବାକୁ ଚାହୁଁଛନ୍ତି, ବାସ୍ତୁ ଶିକ୍ଷା କରିବାକୁ ଚାହୁଁଛନ୍ତି, ଅଙ୍କ ଜ୍ୟୋତିଷ ଶିକ୍ଷା କରିବାକୁ ଚାହୁଁଛନ୍ତି, ସାମୁଦ୍ରିକ ହସ୍ତରେଖା ଶିକ୍ଷା କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଯୋଗାଯୋଗ କରିପାରିବେ। ଅନଲାଇନ୍ କ୍ଲାସେସ୍ ରହିଛି। ଅନଲାଇନ୍ ପେମେଣ୍ଟ କରିବେ, ଅନଲାଇନ୍ କ୍ଲାସ୍ କରିବେ, ଅନଲାଇନ୍ ଏକ୍ଜାମ୍ ଦେବେ ଏବଂ ଅନଲାଇନ୍ରେ ଆପଣ ନିଜର ପ୍ରତ୍ୟେକ ଜ୍ୟୋତିଷ ଶାସ୍ତ୍ର ଜନିତ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଗ୍ରହ ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରେ ପ୍ରତ୍ୟେକ ବ୍ୟକ୍ତି ତା ଜୀବନ ମଧ୍ୟରେ ପୂର୍ଣ୍ଣ ସୁଖ ଲାଭ କରିଥାଏ। ଦର୍ଶକ ବନ୍ଧୁ, ରବି ପିତାକାରକ, ରବି ଆତ୍ମାକାରକ, ରବି କର୍ମକାରକ ଏବଂ ରବି ଗ୍ରହ ଯେଉଁ କୁଣ୍ଡଳୀରେ ଉଚ୍ଚସ୍ଥ ଥାନ୍ତି, ରବି ମେଷ ରାଶିରେ ଉଚ୍ଚ ଓ ତୁଳା ରାଶିରେ ନୀଚ। ରବିଙ୍କର ମିତ୍ର ଗ୍ରହ ବୃହସ୍ପତି, ମଙ୍ଗଳ। ଚନ୍ଦ୍ର ମଧ୍ୟ ରବିଙ୍କର ମିତ୍ର ଗ୍ରହ। ବୁଧ ମଧ୍ୟ ରବିଙ୍କର ମିତ୍ର ଗ୍ରହ। ତେଣୁ ରବି ଯେକୌଣସି ଜନ୍ମକୁଣ୍ଡଳୀରେ ଉଚ୍ଚସ୍ଥ ଥାନ୍ତି, ସେ ବ୍ୟକ୍ତି ରାଜନୈତିକ କ୍ଷେତ୍ର, ସେନା କ୍ଷେତ୍ର, ପ୍ରଶାସନିକ କ୍ଷେତ୍ର ଏବଂ ସେ ବ୍ୟକ୍ତି ସରକାରୀ କର୍ମ ପ୍ରାପ୍ତ କରିବାରେ ସିଦ୍ଧହସ୍ତ ହୋଇଥାଏ। ଯେଉଁ ଜନ୍ମକୁଣ୍ଡଳୀରେ ରବି ମଜବୁତ ଥାନ୍ତି, ସେ ବ୍ୟକ୍ତି ନିଶ୍ଚିତ ଭାବରେ ସରକାରୀ ବା କେନ୍ଦ୍ର ସରକାରୀ କାର୍ଯ୍ୟରେ ରତ ଥାଏ। ତେବେ ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା, ଗୋଟିଏ ବର୍ଷ ପରେ ବୃଷ ରାଶିରେ ପ୍ରବେଶ କରିବେ ଗ୍ରହରାଜ ରବି। ରବି ଚଳନ 2024, 14 ମେ 2024 ରବି ବୃଷ ରାଶିରେ ପ୍ରବେଶ କରିବେ। ରବିଙ୍କର ବୃଷ ରାଶିରେ ପ୍ରବେଶ ଦ୍ୱାରା କେଉଁ କେଉଁ ରାଶିକୁ କିପରି ଫଳ ମିଳିବ, ସେ ବିଷୟରେ ଆଜି ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ବିଶେଷ ମାନେ ମେ 15ରୁ ଜୁନ୍ 15 ମଧ୍ୟରେ ଜନ୍ମଗ୍ରହଣ କରନ୍ତି, ପ୍ରାୟତଃ ସେମାନେ ଦୟାବାନ ହୁଅନ୍ତି, ଦୟାଳୁ ପ୍ରକୃତିର ହୁଅନ୍ତି, କିନ୍ତୁ ସେମାନେ ଅସ୍ଥିର ଚିତ୍ତବାଲା ହୁଅନ୍ତି, ଚଞ୍ଚଳ ପ୍ରକୃତିବାଲା ହୁଅନ୍ତି ଏବଂ ଧୈର୍ଯ୍ୟହୀନ ବ୍ୟକ୍ତି ବୋଲି ପ୍ରମାଣ ମଧ୍ୟ ଦେଇଥାନ୍ତି। ଏହି ମାସରେ ଯେଉଁ କନ୍ୟାମାନେ ପ୍ରଥମ ଋତୁସ୍ରାବ କରନ୍ତି ବା ଯେଉଁ କନ୍ୟାମାନଙ୍କର ପ୍ରଥମ ମାସିକ ଧର୍ମ ଆରମ୍ଭ ହୁଏ, ସେ କନ୍ୟାମାନେ ବିଶେଷ କରି ସୌଭାଗ୍ୟବତୀ ହୁଅନ୍ତି। ଏବଂ ପ୍ରତ୍ୟେକ ଦିଗରୁ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରନ୍ତି ଏବଂ ଧନବତୀ ହୁଅନ୍ତି, ପୁତ୍ରବତୀ ହୁଅନ୍ତି, ଉତ୍ତମ ପତ୍ନୀ ଏବଂ ଉତ୍ତମ ମାତାର ସ୍ଥାନ ପ୍ରାପ୍ତ କରନ୍ତି। କିନ୍ତୁ ଏମାନେ ଶାରୀରିକ କ୍ଷେତ୍ରରେ ରୁଗ୍ଣ ରୁହନ୍ତି, ରୋଗ ଭୋଗ କରନ୍ତି। ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି ଏମାନେ ଯତ୍ନ ନେବାର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଏଇ ଯେଉଁ ମାସକର ସମୟ, ବୃଷ ସଂକ୍ରମଣରୁ ମିଥୁନ ସଂକ୍ରମଣ ପର୍ଯ୍ୟନ୍ତ ଯେଉଁ ସମୟ, ଏ ସମୟ ମଧ୍ୟରେ ଦର୍ଶକ ବନ୍ଧୁ, 5 ଗୋଟି ମଙ୍ଗଳବାର ପଡ଼ୁଛି। ତେଣୁ 5 ଗୋଟି ମଙ୍ଗଳବାର ଯଦି କେଉଁ ମାସରେ ପଡ଼େ, ତେବେ ସେ ମାସରେ ଅସାମାଜିକ କାର୍ଯ୍ୟ ଦ୍ୱାରା ଧନଜୀବନ ନଷ୍ଟ ହେବାର ଭୟ ରହିଛି। ଅସାମାଜିକ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରାୟତଃ ଧନ ଏବଂ ଜୀବନ ନଷ୍ଟ ହେବାର ଯୋଗ ସୃଷ୍ଟି ହୁଏ। ମରୁଡ଼ି ଓ ପାନୀୟ ଜଳର ସଙ୍କଟ ମଧ୍ୟ ଦେଖାଯିବ। ଭୂମିକମ୍ପ, ଅଗ୍ନିପ୍ରବାହ, ଦୁର୍ଘଟଣା ପୃଥିବୀ ପୃଷ୍ଠରେ ଏହା ନିଶ୍ଚିତ ଭାବରେ ଘଟିବ। ଶାସକ ଦଳ ପୁନଃ ବିଜୟ ଲାଭ କରିବାର ସୁଯୋଗ ପ୍ରାପ୍ତ କରିବେ ଏବଂ ବିଜୟର ଯେଉଁ ସ୍ୱାଦ ପ୍ରାୟତଃ କମ୍ ରହିବ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, 12 ଗୋଟି ରାଶି ମଧ୍ୟରୁ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ କରି ରବି ଗ୍ରହଙ୍କର ଚଳନ ପୂର୍ଣ୍ଣ ଶୁଭପ୍ରଦ ରହିବ ଏବଂ କେଉଁ ରାଶି ପାଇଁ ମଧ୍ୟ ଶୁଭ ଫଳ ରହିବ ଏବଂ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମିଶ୍ରିତ ଫଳଦାୟକ ରହିବ। କାରଣ ଜ୍ୟୋତିଷ ଶାସ୍ତ୍ର ରବି ଗୋଚରର ଫଳ ଯଦି ବର୍ଣ୍ଣନା କରେ, ତେବେ ଯେଉଁ ରାଶିରୁ ରବି ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶରେ ଚଳନ କରନ୍ତି, ସେ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ପୂର୍ଣ୍ଣ ସୌଭାଗ୍ୟ ଲାଭ ହୋଇଥାଏ। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ମୀନ, ଧନୁ, ସିଂହ ଓ କର୍କଟ, ଏହି ଚାରିଗୋଟି ରାଶିର ବ୍ୟକ୍ତି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ମେଷ, କନ୍ୟା, ମକର, ବିଛା, ଏ ଚାରିଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ବୃଷ, ମିଥୁନ, ତୁଳା, କୁମ୍ଭ, ଏ ଚାରିଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ମିଶ୍ରିତ ଫଳ ପ୍ରାପ୍ତ କରିବେ। ରବି ଗ୍ରହଙ୍କର ଚଳନ ଦ୍ୱାରା ଯେଉଁ ରାଶିର ବ୍ୟକ୍ତିବିଶେଷ ମାନେ ଶୁଭ ଫଳ ପ୍ରାପ୍ତ କରିବେ, ଯେଉଁମାନେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ, ଯେଉଁମାନେ ମିଶ୍ରିତ ଫଳ ପ୍ରାପ୍ତ କରିବେ, ସମସ୍ତେ ପ୍ରତ୍ୟେକ ଦିନ ଯଦି "ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନଃ ସୂର୍ଯ୍ୟ ପ୍ରଚୋଦୟାତ୍" ଏ ମନ୍ତ୍ର ଯଦି ପ୍ରତ୍ୟେକ ଦିନ ପାଠ କରନ୍ତି ବା "ଓಂ ହ୍ରିଂ ଘୃଣୀ ସୂର୍ଯ୍ୟାୟ ନମ" ଏ ମନ୍ତ୍ର ପାଠ କରନ୍ତି ଏବଂ ସୂର୍ଯ୍ୟଙ୍କୁ ତମ୍ବା ଗଡ଼ୁରେ ଜଳ, ହଳଦୀ, ସିନ୍ଦୁର, ଖସା, ତୁଳସୀ ପତ୍ର, କୁଶ ପକେଇ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦିଅନ୍ତି, "ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜୋରାଶୌ ଜଗତପତେ ଅନୁକମ୍ପୟାମାଂ ଭକତା ଗୃହାଣ ଅର୍ଘ୍ୟମ ଦିବାକରମ୍" ନମସ୍କାର କରିବେ। "ଜବାକୁସୁମ ସଂକାଶಂ କାଶ୍ୟପେୟମ ମହାଦ୍ୟୁତି ଧୌତ୍ୱାରି ସର୍ବ ପାପଘ୍ନಂ ପ୍ରଣତୋସ୍ମି ଦିବାକରମ୍"। ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କୁ ଭକ୍ତି ଭାବରେ ପୂଜା କରନ୍ତୁ, ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।